ପରଦିନ ଅଚାନକ ମୋର ଛୋଟ ଛୋଟ ପିଲା ସବୁ ଆସିଲେ, କହିଲି ତାଙ୍କୁ ଫୋନ୍ କରି ଯେଉଁ ସିକ୍ୟୁରିଟି ନମ୍ବର ଦେଲି, ମୁଁ କହିଲି ଖୋଲ ମୋ ପିଲା, ମୋର ଶାଶୁ ହରିକା ସବୁ ଆସିବେ ସ୍ତ୍ରୀ ପିଲା, କହିଲେ ନାଇଁ ବାହାର ଲୋକ କିଏ ଆସିବେନି, ମୁଁ କହିଲି ମେଡିସିନ ନେଇକି ଆସିଛନ୍ତି 76 ଇୟର୍ସ ଲୋକ, ନା କିଛି ଖୋଲା ହେଇପାରିବନି ବୋଲି ସେଇଠୁ ପୋଲିସ ଆସିଲେ, ପୋଲିସ ସେଇଠୁ କହିଲେ ଷ୍ଟାଟସ୍ କିନ୍ତୁ ଷ୍ଟାଟସ୍ କରି ନେଇଥିବା ଲୋକର ନାଁ ଗାଁ ଠିକଣା ଆଜ୍ଞା ଭୁଲ ବୋଲି ତହସିଲଦାର ସ୍ପଷ୍ଟ କରୁଛନ୍ତି, ଆମେ କିଛି ସ୍ପଷ୍ଟ କରୁନୁ। ଭୁବନେଶ୍ୱର ତହସିଲଦାର ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଷ୍ଟାଟସ୍ କୋ ନେଉଛନ୍ତି, ଯେଉଁ ନାଁ ଗାଁ ଠିକଣା ସମ୍ପୂର୍ଣ୍ଣ ଫଲ୍ସ ହେଲା। ଜଣେ ଫଲ୍ସ ଲୋକର ନାଁରେ କୋର୍ଟ ଷ୍ଟାଟସ୍ କୋ ଆଣିକି ପୋଲିସକୁ ଦିଆଯାଉଛି, ଗୋଟେ ଦଖଲଦାରୀ କରି କରିବାକୁ ମାୟା ମୋର 76 ଇୟର୍ସ ହେଲାଣି ଛାଡ଼ୁନାହାନ୍ତି। ପୋଲିସ ଅଛି ତ ପୋଲିସ ଖୋଲୁ, ଆମେ ଆମ ଘରେ ତ ପୋଲିସକୁ ଆମେ ଡାକିଛୁ 112କୁ ବାରମ୍ବାର ଡାକୁଛୁ, କମିଶନରକୁ ଫୋନ୍ କଲୁ, ନୂଆପଲ୍ଲୀ ଥାନାକୁ ଫୋନ୍ କଲୁ, ଶୁଣୁନାହାନ୍ତି କେହି। ମିଡ଼ିଆ ବାଲାଙ୍କ ଦ୍ୱାରା ଯଦି କିଛି କିଏ ଶୁଣିବେ ଶୁଣିବେ, ନହେଲେ ଜୋର ଯାର ମୁଲକତା ଚାଲିଛି, ଇଏ ହେଉଛି ତାଲା ରାଜଧାନୀର ନୂଆ ବର୍ଷରେ, ଇଏ ହେଉଛି ତାଲା ସିନିୟର ସିଟିଜେନ୍କୁ ଆଜାଦି ଦରକାର। ପୋଲିସ ଖୋଲୁ ଦମ ଅଛି ନା କମିଶନରେଟ ଦେଖିବା, କମିଶନରେଟର ଦମ ଅଛି ନା, ଆମେ ତ ତାଙ୍କୁ ସାହାଯ୍ୟ ମାଗୁଛୁ, ଆମେ ତ ପବ୍ଲିକ ମାଗୁନୁ, ଗୁଣ୍ଡା ଗତି କିଛି କରୁନୁ। ପୋଲିସ ଗୋଟେ ତାଲା ଖୋଲି ପାରିବନି ସିନିୟର ସିଟିଜେନ୍କୁ ଉଦ୍ଧାର କରିବାକୁ, ହଁ ଏତେ ଇନାକ୍ଟିଭ ପୋଲିସ ଇନାକ୍ଟିଭ ହେଇପାରିବନି, କିଛି ଭିତିରିଆ ରହସ୍ୟ ରହୁଛି। ପୋଲିସ ଇନାକ୍ଟିଭ କେମିତି ହେଇଯିବ, ନୂଆପଲ୍ଲୀ ପ୍ରିୟଦର୍ଶିନୀ ମାର୍କେଟ ଇମ୍ପୋର୍ଟାଣ୍ଟ ଜାଗା, ପୁରା ଖୋଲି ପାରିବନି ଗୋଟେ ତାଲା, ଇମ୍ପସିବୁଲ। ଏଇଟା ପୋଲିସ ସମର୍ଥନ ଦେଉଛି, ମା ଆଉ ପୁଅ ଏ ଭିତରେ ସୁଖି ସୁଖି ମରିଯାଆନ୍ତୁ, ତାଙ୍କର କିଛି ବିଜନେସ ଥାଇପାରେ ନ ଥାଇପାରେ ମୁଁ ତ କନଫର୍ମେସନ ନାହିଁ ମୋ ପାଖେ, ତାଲାଟା ଖୋଲିବ ଯାହା ବି ପରିସ୍ଥିତି ହେଇଛ, ଯଦି ତାଲା ନ ଖୋଲିପାରିବ ତାହେଲେ କମିଶନରେଟରେ ଯେଉଁ କହୁଛନ୍ତି ଡେୟାର ପୋଲିସ ବୋଲି ସେଇଟା ସମ୍ପୂର୍ଣ୍ଣ ଭୁଲ, ଏଇଟା ସମ୍ଭବ ନୁହଁ।